ମନ୍ଦିର ସାମ୍ନାରେ ଏଟା ବାବାଙ୍କର ପାଦ ରଖାଯାଇଛି। ଦେଖନ୍ତୁ ମନ୍ଦିର ଉପରୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ କରେଣ୍ଟ ପଳେଇଛି, ଅନ୍ଧାର ଅଛି ଭିତର, କିନ୍ତୁ ଇନଭର୍ଟର ଲାଇଟ୍ ଗୋଟେ ଜଳୁଛି, ସେତେ ଅନ୍ଧାର ହେଇନି। ଦେଖନ୍ତୁ ସାମ୍ନାରେ ବୃଷଭ ବି ଅଛନ୍ତି, ବୃଷଭ ପାଖରେ ପାଦ ବି ଅଛନ୍ତି। ଆଉ ଦେଖନ୍ତୁ ଘଣ୍ଟି ଉପରେ ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି କରାଯାଇଛି, କେତେ ସୁନ୍ଦର ମା ଦେଖାଯାଉଛନ୍ତି। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି। ଇଏ ବାବାଙ୍କ ପୂଜାରୀ, ସାଇବାବା ମନ୍ଦିର ପୂଜାରୀ ଇଏ, ତାଙ୍କ ସ୍ତ୍ରୀ ଅଛନ୍ତି ସେ ପଛପଟେ। ଦେଖନ୍ତୁ ପ୍ରସାଦ ଦିଆଯାଉଛି। ବୁଟ ଚଣା ତ ଜାଣିଛନ୍ତି, ମିଠା ଜିନିଷ, ପେଡ଼ା ସବୁ ବାବାଙ୍କର ପ୍ରସାଦ। ଦେଖନ୍ତୁ ଫାଷ୍ଟ ଅଛନ୍ତି ଆମର ଅଗ୍ରପୂଜ୍ୟ ଗଣେଶ। ଦେଖନ୍ତୁ ଗଣେଶ, ତାପରେ ସେପଟ ସାଇଡ଼ରେ ଅଛନ୍ତି ଆମର ଦତ୍ତାତ୍ରେୟ, ପ୍ରଭୁ ଦତ୍ତାତ୍ରେୟ। ତାପରେ ମଝିରେ ବାବାଙ୍କର ପାଦ ରଖାଯାଇଛି। ଇଏ ହେଲା ବାବାଙ୍କ ସମାଧି। ବାବାଙ୍କ ମନ୍ଦିର ତ ଜାଣିଥିବେ, ସାମ୍ନାରେ ସମାଧି ନିଶ୍ଚୟ ଥିବେ, ବାବା ସେଇ ଭିତରେ ରୁହନ୍ତି। ସମାଧି ପାଖରେ ଫୁଲ ଦେଇକି ମୁଣ୍ଡିଆ ମାରିକି ଯାହା ବି ମାନସିକ କଲେ ସବୁ ପୂର୍ଣ୍ଣ ହୁଏ। ଦେଖନ୍ତୁ ବାବାଙ୍କର ସାନ ସାନ ମୂର୍ତ୍ତି, ବଡ଼ ମୂର୍ତ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବାବାଙ୍କ ମୂର୍ତ୍ତି। ସାମ୍ନାରେ ସମାଧି। ଆଉ ଦେଖନ୍ତୁ ବହୁତ ଭକ୍ତ ଆସିଛନ୍ତି, ପୂଜା କରୁଛନ୍ତି। ସକାଳ ଟାଇମ୍ରେ ବହୁତ ଆସୁଛନ୍ତି। କ୍ଷୀର ଅଭିଷେକ କରାଯାଉଛି, ଆଉ କ୍ଷୀର ଢାଳନ୍ତି, ନଡ଼ିଆ ମାରିକି ସବୁ ପୂଜା କରିକି ପ୍ରସାଦ ଯାହା ଆଣିଥିବେ ରୋଷେଇ କରିକି ପ୍ରସାଦ ବି ଆଣନ୍ତି। ଚଣା ରୁଟି ହଉ, ହାଲୁଆ ହଉ, ଯେଉଁଟା ବି ଯାହା ଧରିକି ଆସିଥିବେ ପ୍ରସାଦ ପୂଜା କରିକିରି ଯାଆନ୍ତି। ପୁଣି ମଧ୍ୟାହ୍ନରେ 12ଟା ଆଳତି ସରିଲେ, 12ଟାରୁ 12:30 ଆଳତି ସରିଲେ ପ୍ରସାଦ ସେବନ ପାଇଁ ଆସନ୍ତି। ଦେଖନ୍ତୁ ବାବାଙ୍କ ଧ୍ୱନି, ଧ୍ୱନି ଚାରିପଟେ 3 ଥର ବୁଲିଲେ ଆମର ବହୁତ କିଛି ମନସ୍କାମନା ପୂର୍ଣ୍ଣ ହୁଏ। ବାବାଙ୍କ ଧ୍ୱନି ଚାରିପଟେ 3 ଥର ବୁଲିବା କଥା। ଦେଖନ୍ତୁ ଧ୍ୱନି ଏଇଠି ପ୍ରତି ଗୁରୁବାର ଲଗାଯାଏ, ଆଉ ଏ ପାଖରୁ ସେଇଟା ବିଭୂତି କଢ଼ାଯାଏ। ମନ୍ଦିର ଏବେକୁ 5 ବର୍ଷ ହେଲାଣି, ପ୍ରତି ଗୁରୁବାର ଏମିତି ଚାଲିଛି। ଲୋକଙ୍କର ବହୁତ ଗହଳି, ଏବେ ଆସିକି ଯାଇଛନ୍ତି, ଆହୁରି ବହୁତ ଲୋକ ଆସିବେ ପ୍ରସାଦ ଟାଇମ୍ରେ। ଦେଖନ୍ତୁ ପ୍ରତି ଗୁରୁବାର କରାଯାଉଛି, କେଉଁ ଗୁରୁବାର ବି ଏମିତି ବନ୍ଦ ହେଇନି ଏଠି ନଡ଼ିଆ ମାରିବା ପାଇଁ। ଆଉ ଯଦି ପଛରେ କିଏ କ୍ଷୀର କି କ'ଣ ଆଣନ୍ତି ଢାଳିବା ପାଇଁ ବୋଲେ ଏଇଠି ସୁବିଧା କରାଯାଇଛି ଅଭିଷେକ ସରିଲା ପରେ। ଆଉ ଯିଏ ନଡ଼ିଆ ମାରିବେ ସବୁ ସେଇଠି ନଡ଼ିଆ ମାରିକି ମନ୍ଦିରକୁ ଭିତରକୁ ନେଇକି ପୂଜା କରିବେ। ଦେଖନ୍ତୁ ପ୍ରସାଦ ଖାଇବା ଟାଇମ୍ ହେଇଗଲାଣି 12:30 ପରେ। ଦେଖନ୍ତୁ ଆମର କମିଟି ମେମ୍ବର ମାନେ ଅଛନ୍ତି, ପ୍ରସାଦ ବାଢ଼ୁଛନ୍ତି। ଆଉ ରୋଷେଇ କରିବା ପାଇଁ ସେମିତି କିଛି ନାହିଁ, ଖୁସିରେ ସମସ୍ତେ ରୋଷେଇ କରିଦିଅନ୍ତି। ମୋ ପତିଦେବ ବି ରୋଷେଇ କରନ୍ତି। ଦେଖନ୍ତୁ ଆମର ଶ୍ରୀନିବାସ ପଟ୍ଟନାୟକ ଭାଇନା, ବାକି ଶ୍ରୀକୃଷ୍ଣ ଭାଇନା ପ୍ରସାଦରେ